ମାର୍କେଟ ବିଲ୍ଡିଂରେ ପଶୁ ପଶୁ ପ୍ରଥମେ ନଜର ପଡ଼ିଲା ରାକ୍ଷୀ। ରାକ୍ଷୀ ତ ଅଳ୍ପ ଦିନ ରହିଲା, ସେଥିପାଇଁ ଅପା ଆଉ ମୁଁ ଭାବିଲୁ ପ୍ରଥମେ କିଛି ରାକ୍ଷୀ କିଣାଯାଉ। ଅପା କହିଲେ, "ନାଇଁ ନାଇଁ, ଆଉ ବହୁତ ଦିନ ଅଛି, କିଣିବା ପରେ।" ମୁଁ କହିଲି, "ନାଇଁ ନାଇଁ, ଆସିଛନ୍ତି ତ କିଣିଦେବା, କ'ଣ ଅଛି?" ଭାଇନା ବି ଡାକିଲେ, "ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ।" ତ ଆମେ ଚାଲିଗଲୁ। ଆମେ ଆଜ୍ଞା ଦୁହେଁ ଭାଇନାଙ୍କ ଦୋକାନରେ ପଶିଗଲୁ ଆଉ କିଛି ରାକ୍ଷୀ କିଣିଲୁ। ତାପରେ ଟିକେ ଭୋକ ଲାଗିବାରୁ ପୁରୁଣା ଦୋକାନ, ଅତି ପୁରୁଣା ଦୋକାନ ଏଇଟା ମାର୍କେଟ ବିଲ୍ଡିଂର, ସେଇଠି ଚାଟ୍ ଖାଇଦେଲୁ। ମୁଁ କିନ୍ତୁ କହିଲି, "ଭାଇନା, ଟିକେ ଗରମ ଗରମ କରିଦିଅ।" ଏତେ ଗରମ ନଥିଲା ତ ମୋତେ ଏତେ ଭଲ ଲାଗିଲାନି। ସରି ସରି ଭାଇନା, ସରି ସରି। ତାପରେ ଆମେ ଟିକେ ଡାହାଣ ଆଡ଼େ ବୁଲିଲୁ, ସେଇଠୁ କିଛି ଜିନିଷ କିଣାକିଣି କଲୁ। ମୁଁ କିଛି ଜିନିଷ ଦେଖିଲି, କ୍ଲିପ୍ ଫ୍ଲିପ୍ ଦରକାର ନଥିଲା, ମୋତେ ଗୋଟେ ସ୍କର୍ଟ ଦରକାର ଥିଲା, ହାଫ୍ ପ୍ୟାଣ୍ଟ ଉପରେ ପିନ୍ଧିବା ପାଇଁ। ସତ କଥା ମୁଁ କହିଦେଉଛି। ତ ସେଇଟା ଖୋଜୁ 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 ମିଳିଲାନି। ଗୋଟେ କୁର୍ତ୍ତା ଉପରେ ନଜର ପଡ଼ିଲା, ବଢ଼ିଆ ଲାଗୁଥିଲା। 500 ଟଙ୍କାରେ ଏତେ ସୁନ୍ଦର କୁର୍ତ୍ତି, କିନ୍ତୁ ମୁଁ କିଣିଲିନି ନା ଅପା ବି କିଣିଲେ। ତ ଆମେ ଆଗେଇଲୁ। ମୋର ନଜର ଥିଲା ସ୍କର୍ଟ। କ'ଣ ହେଲା? ଏଇଠି ମିଳିଗଲା। ବାଃ, ବାଃ, ହଁ, ଏଇଟା ତ ମୋତେ ଭଲ ଲାଗୁଛି। ଆଉ ବାକି ଯାହା ଭାଇନା ଦେଖେଇଲେ, ସବୁ ଯାକ ପତଳା କପଡ଼ା। ପତଳା କପଡ଼ା ମୁଁ ନେବା ପାଇଁ ଚାହୁଁନଥିଲି। ମୁଁ ଜାଣିଛି ୟାର କ୍ୱାଲିଟି ଏତେ ଭଲ ନୁହେଁ, ଫିର୍ ବି ଚଳିବ, ଜଷ୍ଟ ଏମିତି ଟିକେ ହାଲକା ଅପା ଆମର। ଫୁଲକା। ଅପା କ'ଣ ଆସିଛନ୍ତି କହୁଛନ୍ତି? ସ୍କର୍ଟ କିଣିବେ, ଶାଶୁ ଆସିଲେ ପିନ୍ଧିବେ। ମୁଁ କିଛି କହିନି। ହଉ, ଅପାଙ୍କ କଥା ଶୁଣିଲା ପରେ ଆମେ ଟିକେ ଆଗକୁ ବଢ଼ିକି ବାକି କିଛି ଜିନିଷ କିଣିଦେଲୁ। ଭଲ ଦେଖାଯାଉଛି। କିଣିଲା ପରେ ଆଉ କ'ଣ, ଏମିତି ବି ସମୟ ପାଖାପାଖି ହେଇଯାଇଥିଲା 3ଟା, ଘରକୁ ଫେରିବାର ଥିଲା। ଆଉ କିନ୍ତୁ ମୋ ନଜର ପଡ଼ିଲା ଗୋଟେ ବ୍ୟାଗ୍ ଉପରେ, ଏତେ ସୁନ୍ଦର ଲାଗୁଥିଲା, ଭାବୁଥିଲି କିଣିବି ବୋଲି। କହିଲି, "ନାଇଁ ନାଇଁ, ଥାଉ।" ଅପା ମୋ ହାତକୁ ଭିଡ଼ିଲେ, କହିଲେ, "ଏଇ, ତୁ ଚାଲ ଆଗରେ, କ'ଣ ଏତେ ଜିନିଷ କିଣୁଛୁ, ଖାଲି ଅଯଥାରେ ପଇସା ବର୍ବାଦ ହେବ, ଚାଲ ଆଗକୁ ଚାଲ।" ତାପରେ ଆମେ ଟିକେ ଏମିତି ବୁଲିଲୁ ଏଇ ଆମ୍ବ ଗଛରେ କେତେ ରାସ୍ତା ଆମ୍ବ ଆଡ଼େ। ହୁଏ। ଓଲା ବୁକ୍ କରିକି ଆସିବାର ଥିଲା, ତ ଆମେ ପଳେଇ ଆସିଲୁ। ଗଛ ଉପରେ ନଜର ପଡ଼ିଲା, ଆମ୍ବ ଗଛ ଉପରେ। ଏଇ ଆମ୍ବ ଗଛରୁ ମୁଁ ବେଳେବେଳେ ଆମ୍ବ ତୋଳେ। ମୁଁ ଆଉ ମୋର ଆଉ ଗୋଟେ ସାଙ୍ଗ ଅଛି, ଆମେ ଯେତେବେଳେ ଏଇପଟେ କ୍ରସ୍ କରୁ ଆମ୍ବ ସିଜନରେ, ସେଇଠୁ ସବୁ ପିଲାମାନେ ଆମ୍ବ ତୋଳୁଥାନ୍ତି, ଆମେ ଆମ୍ବ ତାକୁ, "ଏଇ ପିଲା, ଗୋଟେ ଆମ୍ବ ଦେଖୁନ, ଦେଲୁ," ବ୍ୟାଗ୍ ଗୋଟେ ସେ ଆମେ କରିନେଲେ। ଦେଇଦିଅନ୍ତି। ତ ଆମେ ଏଇଠୁ ଡ୍ରେସ୍ ଆଣିଲୁ। ଅପାଙ୍କର ବର୍ଥଡେ ଅଛି ନା, ସେଥିପାଇଁ ତାଙ୍କ ପାଇଁ ଡ୍ରେସ୍ କିଣାଗଲା। ତାପରେ ଆମେ ପଳେଇ ଆସିଲୁ। Bye bye.